आज कौन आइटम? हम्म, आज सोमवार कौन आइटम? आज आइटम आମ୍ବୁଲ ଖଟା, ମୁଗ ଡାଲି, ଶାଗ ଡବଲ ଶାଗ ହେଇଛି, ଗୋଟେ ସୁଜୁନା ଶାଗ, ଏତ ବାରି ଶାଗ ଆଉ ଅରୁଆ ଭାତ। ଆଜି ଶ୍ରାବଣ ମାସର ସେକେଣ୍ଡ ସୋମବାର, ଅରୁଆ। ଆଉ ଶ୍ରାବଣ ମାସରେ ଅରୁଆ ଖାଇବା ଯେଉଁ ମଜା, ଆଉ ଅନ୍ୟ ଟାଇମ୍ରେ ଅରୁଆ ଖାଇବାଟା ସେ ମଜା ଆସିବନି, କି ପଖାଳ ଅରୁଆ ମଜା ପଖାଳ ଖାଇଲେ ଆସିବନି। ତେଣୁକରି ଶ୍ରାବଣ ମାସରେ ଏମିତି ଗୋଟେ ମାସ ଆସୁଛି ଆମର ଶ୍ରାବଣ ମାସ, ଅରୁଆ ଆଉ ଉଷୁନା ଆଉ ଟୋଟାଲ ଇଚ୍ଛା ହେଉନି ଖାଇବା ପାଇଁ, ଅରୁଆ ହିଁ ମନ ହେଉଛି ଖାଇବା ପାଇଁ। କ'ଣ ପାଇଁ ଅରୁଆ ମନ ହେଉଛି ଖାଇବା ପାଇଁ? ସେଇଟା ଆପଣମାନେ ଯଦି ଖାଉଥିବେ ଆପଣ ବି ଜାଣିପାରିବେ ଅରୁଆଟା ଖାଇଲେ କେମିତି ଲାଗେ। ଅରୁଆ ଟେଷ୍ଟ ଅଲଗା, ଅରୁଆ ଖାଇବା ଉଷୁନା ଖାଇବା ବହୁତ ଫରକ।